Hello hi good morning friend, କେମିତି ଅଛନ୍ତି? I Hope ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ welcome back to my new vlog। ତ ଆଜି ଯେହେତୁ ମାଣବସା ଗୁରୁବାର, ତ ମା ଲକ୍ଷ୍ମୀଙ୍କର ପୂଜା ହୁଏ। ତ ଲକ୍ଷ୍ମୀଙ୍କର ପୂଜା ଯେହେତୁ, ତ ଭଲସେ ନ କଲେ ବି ମଧ୍ୟ ସେ ରାଗିଯିବେ ଆଉ ଆମକୁ ଧନ ସମ୍ପତ୍ତିରେ ଊଣା କରିବେ। ତ ତେଣୁ ମୁଁ ସକାଳୁ ଉଠି ଗାଧୋଇ ପାଧୋଇ ଆଉ ମୋ ଝୋଟି ପକା ସରିଲାଣି, ତ ପୂଜା ଷ୍ଟାର୍ଟ କରିବି। ତ ଝୋଟିରେ ମୁଁ ଗୋଟେ ଟୁଇଷ୍ଟ ରଖିଛି, ଯେଉଁଟାକି ଆପଣମାନେ ଦେଖିଲେ ଜାଣିପାରିବେ। ତ ଏଇଠି ଦେଖନ୍ତୁ, ଦୁଆରରେ ଯେଉଁ ଝୁଣ୍ଟି ହେଇଛି, ଏଇଠି ବି ମଧ୍ୟ ସେଇ ଝୁଣ୍ଟି ହେଇଛି। ତ ଆଗକୁ ବି ଆପଣମାନେ ଦେଖିବେ, ଆର ରୁମ୍ରେ ଏଇଠି ବି ମଧ୍ୟ ସେମ୍ ଝୁଣ୍ଟି ହେଇଛି, ଯେଉଁଟାକି ମାତା ଲକ୍ଷ୍ମୀ କନଫ୍ୟୁଜ୍ ହେଇଯିବେ କି ସେ କେଉଁ ପଟକୁ ଯିବେ ବୋଲି। ତ କେବଳ ଠାକୁର ଘର ଛାଡ଼ିକି ଆଉ ବାକି 3ଟା ରୁମ୍ ସବୁଆଡ଼େ ସେମ୍ ଝୁଣ୍ଟି ହେଇଛି। ତ ଚାଲନ୍ତୁ ଦେଖିବେ ଠାକୁର ଘରେ କେମିତି ଝୁଣ୍ଟି ବନା ହେଇଛି। ଆପଣମାନେ ଦେଖିପାରୁଥିବେ, ତ ଠାକୁର ଘରେ ହିଁ ଏମିତି ଝୁଣ୍ଟି ହେଇଛି ଲକ୍ଷ୍ମୀ, ମାତା ଲକ୍ଷ୍ମୀଙ୍କର ପାଦ ହେଇକି। ମାତା ଲକ୍ଷ୍ମୀ ଯେତେବେଳେ ରାଗି ଯାଆନ୍ତି, ସେତେବେଳେ ଆମକୁ ଧନ ସମ୍ପତ୍ତିରେ ଊଣା କରନ୍ତି। ସୋ ଯେମିତି ପୂଜା କରୁଛନ୍ତି, ନୀତି ନିୟମ ଅନୁସାରେ ପୂଜା କରିବେ। ତ କେବଳ ପୂଜା କଲେ ବି ମଧ୍ୟ ହେବନି, ସେଥି ତା ସହିତ ଆମର ପରିଶ୍ରମ ଆମର କରିବା ଉଚିତ। ପରିଶ୍ରମ ନ କଲେ ଯେମିତି ଶୋଇଲା ସିଂହ ମୁହଁରେ କେବେ ଆହାର ପଶେନି, ତ ସେମିତି ଆମେ ଆମର ପରିଶ୍ରମ କର୍ମ ସବୁ ଠିକ୍ ରଖି ପୂଜା ଅର୍ଚ୍ଚନା ମଧ୍ୟ କରିବା। ଯେହେତୁ ଆମ ଓଡ଼ିଶାର ଏଇଟା ହେଉଛି ଗୋଟେ ସଂସ୍କୃତି ପରମ୍ପରା, ତ ଆମେ ଲକ୍ଷ୍ମୀଙ୍କୁ ସମ୍ମାନ କରୁ ଆଉ ତାଙ୍କ ପାଇଁ ଆମେ ଖାଇବା ଖାଉଛୁ, ଯିଏକି ଅନ୍ନଦାତା ହେଉଛନ୍ତି ସିଏ। ତ ତାଙ୍କୁ ଭଲସେ ଧ୍ୟାନ ସେ ପୂଜା କରନ୍ତୁ ଆଉ ସମସ୍ତେ ମାଣବସା ଗୁରୁବାରରେ। କାର୍ତ୍ତିକ ମାସକୁ ଯେମିତି ଆମେ ଧର୍ମ ମାସ ପାଳନ କରନ୍ତି, ତ ଆଇଁଷ ଖାଆନ୍ତି ନାହିଁ, ତ ଏମିତି ପୁଣି ପଞ୍ଚୁକ ଆସୁଛି ଆଗକୁ, ତ ସେଥିରେ ବି ଆମର ପଞ୍ଚୁକ ପୂଜା ହେବ। ତ ଆଜି କେବଳ ଗୁରୁବାର ଯେହେତୁ ମାତା ଲକ୍ଷ୍ମୀଙ୍କର ପୂଜା ଥିଲା, ତ ପୂଜା କରାହେଉଛି। ଦିନରେ ପ୍ରାୟତଃ ସମସ୍ତଙ୍କ ଘରେ ଦୀପ ଝୁଣା ଧୂପରେ ସବୁଆଡ଼େ ବାସ୍ନାରେ ମହକି ଯାଉଥିବ। ଜାଣିନି କେମିତି ପୂଜା କରାଯାଏ। ତ ପ୍ରଥମ ମାଣବସା ଗୁରୁବାର ମୋର ଥିଲା ଶାଶୁଘରେ, ଯେହେତୁ ତ ନୂଆ କରି ମୁଁ ମାଣ ବସେଇଛି, ତ ମୋତେ ବିଶେଷ କିଛି ଜଣା ନାହିଁ। ତ ସେଥିରେ ଯାହା ବି ହେଇଥିବ, ତ ଭଗବାନ କ୍ଷମା କରିଦେବେ। ମାତା ଲକ୍ଷ୍ମୀ ଯେତେବେଳେ ରାଗି ଯାଇଥିଲେ ପ୍ରଭୁ ଜଗନ୍ନାଥ ବଳରାମଙ୍କ ଉପରେ, ତ ସେତେବେଳେ ସେ ତାଙ୍କର ଶ୍ରୀମନ୍ଦିର ଛାଡ଼ିକି ଆସି, ତ ସେ ଜଣେ ଶ୍ରୀୟା ଚଣ୍ଡାଳୁଣୀ ଘରେ ରହିଥିଲେ, କାହିଁକିନା ସେ ଏତେ ସଫା ସୁତୁରା ଆଉ ସୁନ୍ଦର ଝୋଟି ପକାଇଥିଲେ। ଆଣ୍ଡ ତାଙ୍କର ପୂଜା ଆଉ ପଦ୍ଧତିରେ ଏତେ ଧ୍ୟାନ ଥିଲା କି ମାଆଙ୍କୁ ସେ, ମାତା ଲକ୍ଷ୍ମୀଙ୍କୁ ସେ ମନୋନୀତ କରିପାରିଥିଲେ। ଆଉ ସେତେବେଳେ ଜଗନ୍ନାଥ ବଳରାମଙ୍କୁ ଅନ୍ନ ମିଳୁନଥିଲା। ତ ସେଥିପାଇଁ ଆମେ ତ ନାରୀଙ୍କୁ ସମ୍ମାନ ଦେବା। ତ ନାରୀଙ୍କୁ, ଯେହେତୁ ସେ ଆମର ଘରର ଲକ୍ଷ୍ମୀ, ଆମେ ତାକୁ ମାରିବା ନାହିଁ କି ଏମିତି ଖରାପ ଗାଳି ଗୁଲଜ କରିବା ନାହିଁ। ଯଦି ଭୁଲ ତ ସମସ୍ତଙ୍କର ହୁଏ, ତ ଭୁଲ ଯଦି ହେଉଛି କିଛି କ୍ଷମା କରିଦେବା ତାଙ୍କୁ, ତାଙ୍କୁ ମାନେ ଗାଳି କରିବା ନାହିଁ, କାହିଁକିନା ତା'ର ପରିଣାମ କିଛି ଭଲ ହେଇନଥିଲା ସତ୍ୟ ଯୁଗରେ। ତ ବର୍ତ୍ତମାନ କଳି ଯୁଗ, ତ ମୁଁ ଜାଣିନି କ'ଣ ହେବ। ତ ସେଥିପାଇଁ ସମସ୍ତେ ବି ଧ୍ୟାନ ସହକାରେ ପୂଜା କରନ୍ତୁ ଆଉ କିଛି ସଫାସୁତୁରା ଭଲ ମନ୍ଦ ଆଇଁଷ ଠାରୁ ଦୂରେଇକି ରୁହନ୍ତୁ। ଯଦି ଆମେ ପୂଜା କରୁଛନ୍ତି, ଯଦି ଭଲରେ ପୂଜା କରନ୍ତୁ। ଯେହେତୁ ଲକ୍ଷ୍ମୀ ମାତାଙ୍କର ବହୁତ ସାରା ନିୟମ ଥାଏ, ତ ଆମେ ଲକ୍ଷ୍ମୀ ପୁରାଣ ବି କେହି କେହି ପଢ଼ିଥିବେ, ସେଥିରେ ତ ବହୁତ ନିୟମ ଅଛି। ତ ଆମ ଅଜାଣତରେ ଯେଉଁଟା ଭୁଲ ହେଇଯାଉଛି, ତ ସେଇଟାକୁ କିଛି ନାହିଁ, କ୍ଷମା କରିଦେବେ। ତ ଜଣାତରେ କିଛି ବି ଆପଣମାନେ ଭୁଲ କରନ୍ତୁ ନାହିଁ, ଯେଉଁଟାକି ଆମ ଉପରେ ପ୍ରଭାବ ପଡ଼ିବ।